ଗ୍ରହଙ୍କ ପ୍ରଭାବରେ ପେଟର ରୋଗ ହୋଇଥାଏ। ଆମର ଶରୀରର ବିଭିନ୍ନ ପାର୍ଟର ସବୁ ଗ୍ରହଙ୍କର ପ୍ରଭାବ ଅଛି। ଗ୍ରହଦେବ ଆମର ବଡିର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗ୍ରହଙ୍କର ପ୍ରଭାବ ଥାଏ। ମୁଁ ଆଜି ଆପଣମାନଙ୍କୁ କହିବି ପେଟ ରୋଗ କେଉଁ ଗ୍ରହଙ୍କ ଯୋଗୁଁ ହୋଇଥାଏ। ଆମର ପେଟ ପର୍ସନ୍ ହେଉଛି ଆମର ଜାତକର ବାରଟା ରାଶି ଯେଉଁ ଅଛି ତୁଳା ରାଶି ଘର ହେଉଛି ପେଟର ସ୍ଥାନ ହେଉଛି। ପେଟର ପ୍ରୋବ୍ଲେମ୍ ହୋଇଥାଏ। ଆଉ କିଛି ହେଉଛି କନ୍ୟାର ଅଛି, କନ୍ୟା ହେଉଛି ହଜମ ଘର। ଯଦି ହଜମ ଶକ୍ତି ଠିକ୍ ନହେଲା, ଆମର ଠିକ୍ ଭାବରେ ଟଏଲେଟ୍ ନହେଲା, କନ୍ଷ୍ଟିପେସନ୍ ହେଲା, ଏ ଘର ମଧ୍ୟ ଇଏ ବି ହେଉଛି ପେଟର ପ୍ରୋବ୍ଲେମ୍ର ବି ଗୋଟିଏ କାରଣ। କନ୍ୟା ତୁଳା ଆଉ ପିଛା, ପିଛା ବେଶୀ ନଥାଏ, କନ୍ୟା ତୁଳା ଏଇ ଦୁଇଟା ଗ୍ରହ ହେଉଛି ପେଟ ରିଲେଟେଡ଼୍ ରୋଗ ହୋଇଥାଏ। ଯଦି ଏଇ ଘରଟା କୌଣସି ବ୍ୟକ୍ତିର ସିକ୍ସ ହାଉସ୍ ହୋଇଗଲା, ଟୁଏଲ୍ଭ ହାଉସ୍ ହେଲା କିମ୍ବା ଏଇଟ୍ ହାଉସ୍ ହେଲା, କିଛି ଅପରେସନ୍ ହୋଇପାରେ କିମ୍ବା ପେଟ ରୋଗ ହୋଇପାରେ କିମ୍ବା ପେଟ ପ୍ରୋବ୍ଲେମ୍ ହେବ। ପେଟ ରୋଗର ମେନ୍ ହେଉଛି ଗୋଟେ ଗ୍ୟାସ୍ ହେବା, ପେଟ ଗ୍ୟାସ୍ ହେବ, ଏସିଡ଼ିଟି ହେବା, ଇଏ ବି ଗୋଟେ ରୋଗ ଅଛି। ଏଇଟା ହୋଇଥାଏ ଯଦି ବୃହସ୍ପତି ଜାତକରେ ଭଲରେ ନାହାନ୍ତି, ସେମାନଙ୍କୁ କିଛି ନା କିଛି ଏମିତି ମଝିରେ ମଝିରେ କେତେବେଳେ କେତେବେଳେ ପେଟ ରୋଗ ହେବ। ଯେଉଁମାନଙ୍କର ଏଇ ଘରରେ କେତୁ ଅଛନ୍ତି, ଯେଉଁମାନଙ୍କର କନ୍ୟା ଘରରେ କେତୁ ଅଛନ୍ତି, ଏଇ ଘର ଯଦି ଛଅ କି ଆଠ ଘର ହୋଇଛି ପାଇଲ୍ସ ହେବ, ହଜମ ଶକ୍ତି ଠିକ୍ ହେବନି, କେତେବେଳେ ଅପରେସନ୍ ମଧ୍ୟ ହୋଇଥାଏ ଏଇ ଘରେ କେତୁ ଦେବ ରହିଲେ, କିମ୍ବା ଧରି ମଙ୍ଗଳ ରହିଲେ ଆକ୍ସିଡ଼େଣ୍ଟ କେତେବେଳେ ହୋଇଥାଏ, ଏଣୁ ଅପରେସନ୍ ବି ହୋଇଥାଏ। ଏଣୁ ଯେତେବେଳେ ଆପଣଙ୍କର କିଛି ପେଟ ରୋଗ ହେଉଛି, ଏ ଘରେ କେତୁ ବି ରହିଲେ ଷ୍ଟୋନ୍ ହୋଇଥାଏ, ଯେଉଁ ସବୁ ପେଟରେ ଷ୍ଟୋନ୍ ହୋଇଥାଏ, ଯେଉଁମାନଙ୍କର ୟୁଟ୍ରେସ୍ ପ୍ରୋବ୍ଲେମ୍ ହୋଇଥାଏ, ଯଦି ତୁଳା ଘରେ ଯଦି କେତୁ ଥାନ୍ତି, ତୁଳା ଘର ସିକ୍ସ ହାଉସ୍ ଯଦି ଅଛି ତାହେଲେ ଆପଣଙ୍କର ଶୁକ୍ର ଥାଇକି ଯଦି ଶୁକ୍ର ବକ୍ର ହୋଇଯାଇଛନ୍ତି, ଅସ୍ତ ହୋଇଯାଇଛନ୍ତି, ଲାଷ୍ଟ ଡିଗ୍ରୀରେ ଅଛନ୍ତି, ଗାଇନିକି ପ୍ରୋବ୍ଲେମ୍ ହେବ, ପେଟରେ କିଛି ରୋଗ ହେବ। ଏଥିପାଇଁକି ଆର ପ୍ରତିକାର ସ୍ୱରୂପ ଆପଣ ଯଦି କେତୁଦେବ ଅଛନ୍ତି କୋଳଥ ଡାଲି ରେଗୁଲାର ଖାଆନ୍ତୁ, ପେଟର ସବୁ ଯୋଗା ଅଛି କିଛି ଯୋଗା କରନ୍ତୁ, ସ୍ପେଶାଲି ଆପଣ ସର୍ବାଙ୍ଗ ଆସନ କରିପାରିବେ, ବିଭିନ୍ନ ପ୍ରକାର ପେଟର ଆସନ ଅଛି, ଆପଣ ଅନଲାଇନ୍ରୁ ପାଇଯିବେ, ଆସନ କରିବେ, ହଳଦୀ ଖାଇବେ, ମେଥି ଖାଇବେ, ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, କନ୍ଷ୍ଟିପେସନ୍ ଯଦି ହେଉଛି, ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ, ଯଦି ଫାଇବର ଖାଦ୍ୟ ନ ଖାଇଲେ, ସବୁବେଳେ ଫାଷ୍ଟ ଫୁଡ଼୍ ଖାଇଲେ ପେଟର ରୋଗ ନିଶ୍ଚୟ ହେବ। ସେଥିପାଇଁକି ଆପଣ ଯେଉଁଥିରେ ସବୁ ତନ୍ତୁଯୁକ୍ତ ଖାଦ୍ୟ ବା ଫାଇବର ଫୁଡ଼୍ କୁହନ୍ତି, ସେ ତନ୍ତୁଯୁକ୍ତ ଖାଦ୍ୟକୁ ଅଧିକ ଖାଆନ୍ତୁ, ଆପଣ ଠିକ୍ ସମୟରେ ଖାଆନ୍ତୁ, ଅଧିକ ପାଣି ମଧ୍ୟ ପିଅନ୍ତୁ, ତା ଦେହରେ ଆ ଯୋଗୁଁ ପେଟର ରୋଗ ମଧ୍ୟ ବହୁତ ଦୂର ହେବ। ଖାଦ୍ୟ ହେଉଛି ଗୋଟେ ଗ୍ରହ ସହିତ ସମ୍ପର୍କ ଥାଏ, ଯେମିତି ରୋଗ ବି ଗ୍ରହ ସହିତ, ଯେଉଁ ରୋଗ ହେଉଛି ସେଇ ରୋଗର ସେଇ ଗ୍ରହଙ୍କର ରିଲେଟେଡ଼୍ ଖାଦ୍ୟ ବି ଅଛି, ସେଇ ଖାଦ୍ୟକୁ ଅଧିକ ଖାଇବେ ଆଉ ଖାଦ୍ୟକୁ ଅଧିକ ଚୋବେଇକି ଖାଇବେ। ଚୋବେଇକି ଖାଇଲେ ହଜମ ଶକ୍ତି ଠିକ୍ ରହିଥାଏ। ହଜମ ଶକ୍ତି ହେଉଛି ଏଇ ଆମର ପେଟର ବି ପ୍ରୋବ୍ଲେମ୍ ହୋଇଥାଏ। ଏଇ ଘରଟା ବି ମଧ୍ୟ ହେଉଛି ଛଅ ଘର, ଛଅ ଘର ହେଉଛି ରୋଗ ଘର, କନ୍ୟା ଘର ଆଉ ତୁଳା ଘରକୁ ମଧ୍ୟ କୁହାଯାଇଥାଏ। ଏଇ ଦୁଇଟା ଘର ଯଦି ଭଲରେ ନାହିଁ, ଯେଉଁମାନଙ୍କର ଏଇ ଘରର ଅଧିପତି ଯଦି ଭଲରେ ବି ନାହାନ୍ତି, ସେମାନଙ୍କୁ ମଧ୍ୟ ପେଟ ରୋଗ ହେବ। ସେଥିପାଇଁକି ଖାଦ୍ୟକୁ ଫ୍ରେଶ୍ ଖାଦ୍ୟ ଖାଆନ୍ତୁ ସବୁବେଳେ, ଖାଦ୍ୟକୁ ବାସି ଖାଦ୍ୟ ଖାଆନ୍ତୁନି, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ତା ସହିତ ଆପଣ ଶୁକ୍ରଙ୍କର ହେଉଛି ଖାଦ୍ୟ, ଯଦି ଶୁକ୍ର ଭଲରେ ନାହାନ୍ତି ସେମାନେ ଅଧିକ ମିଠା ଖାଇବେ ଆଉ ଅଧିକ ଭାତ ଅନ୍ନ ଖାଇଥାନ୍ତି, ଆକୁ ଟିକେ କମ୍ ଖାଆନ୍ତୁ, ଆଉ ଠିକ୍ ଭାବରେ ଖାଇଲେ ପେଟ ରୋଗ ମଧ୍ୟ ଦୂର ହେବ। ଆଉ ଯେଉଁ ଗ୍ରହଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ ସେ ଗ୍ରହଙ୍କର ଯୋଗା ବି କରନ୍ତୁ, ଆପଣଙ୍କର ପେଟ ରୋଗ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।